ବାବା ଜାଣିଛ ଆଉ ଗୋଟେ କଲେଜରେ ସବୁ ପିଲା ମିଶିକି ପିକନିକ୍ ଯାଉଛୁ ମତେ 25 ଲୋକ ପିକନିକ୍ ଯିବୁ ତୁ ପିକନିକ୍ ଯିବୁ ତୁ ପୁରା ଝିଅ ପିଲାଟା ତ ବାବା ତାହେଲେ କଣ କହିବେ ତତେ କେମିତି ଏକା ଝିଅ ପିଲାକୁ ଛାଡ଼ିବି ଏବେ ବୁଲାବୁଲି କଥା କିଛି କହନା ତୁ ଯାଇକି ବାହା ସରିଲା ପରେ ତୋ ଶାଶୁ ଘରେ ବୁଲିବୁ ହେଲା ହଉ ଠିକ୍ ଅଛି ଶୀତ ହଉଛି ଲୋକ ଶୀତ ବହୁ ଖର୍ଚ୍ଚ କରୁଛୁ ତ ଚା ଦିଅକୁ ଆସିକି ନା ଚା ନିଅ ହଉ ଦେ ନା ଗୋଟେ କଥା କହିଥାନ୍ତି ହଁ କହ ଆମେ ଟିକେ ବୁଲିବାକୁ ଆମେ ଯାଇଥାନ୍ତୁ କଣ ହେଲା ବୁଲିବାକୁ ଯିବୁ ଘରେ କେତେ କାମ ପଡୁଛି ତୁ ଯଦି ବୁଲିବାକୁ ଯିବୁ ଘର କାମ କିଏ କରିବ କିଛି ସେଇ ବୁଲିବା ବେଳ କେତେ ଅଛି ମାନେ ବୁଲିବାକୁ ଯିବି ଯା ଯା ତୁ ଯା ଘର କାମ କରିବୁ କାମ ତ ନାହିଁ ଭଲ ବୁଲିବାକୁ ଯିବି ଯାଉ ତୁ କାହିଁକି ତୁ ବୋଉ ମୋ ପିତା ମୋ ପିତା ଉଠି ଆରେ ଶୁଣିଲୁ ହେଲା ତ ଠିକ ବାପା ଗୋଟେ ଟିକେଟ କରିଦେବୁ ଗୋଟେ ତୀର୍ଥ ବୁଲିବାକୁ ଯିବି ବୋଉ ତୋର ତ ବୟସ ହେଇଗଲା ତୁ ଘଣ୍ଟେ ରୋଗ ପାଇଲାଣି ତୁ କଣ ଏ ବର୍ଷରେ ବୁଲି ପାରିବୁ ତୋର କୁଆଡେ ଯିବ ପରିମାଣ ତୁ କରି ରହ ଗୋଟେ ନାରୀ ବିବାହ ପୂର୍ବରୁ ବି ସେ ବୁଲିବାକୁ ଯାଇପାରିବନି ଗୋଟେ ନାରୀ ବାହାଘର ପରେ ବି ସେ ବୁଲିବାକୁ ଯାଇପାରିବ ଗୋଟେ ନାରୀ ବୁଲିବା ପରେ ବି ବୁଲିବାକୁ ଯାଇପାରିବ ଆପଣ ମାନେ କୁହନ୍ତୁ ନାରୀ କେତେ ବୟସରେ ବୁଲିବାକୁ ଯିବ ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ଆପଣ ଲାଇକ୍ କରିବେ ଏବଂ କମେଣ୍ଟରେ ନିଶ୍ଚୟ ଲେଖିବେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆମ ଚ୍ୟାନେଲଟିକୁ ଫଲୋ କରିବେ ଜୟ ଜଗନ୍ନାଥ।